देमी कि छोटी देमी काटदेव दात नगे खोलदेव तु भर ये धान मुटे कि आणमी एटी धान माने स्वर्गपुरी जहाँ बेंगलोर से सब जिन सुविधा से मौसम से गरम कौड़ी रे बाबा सारू पूरा जबरदस्त सारू आज मैं एक्चुअल ये सब माल किणा गोटे कलरा ये पुटल बैगण सारू 50 टाँह खुचुराटा बहुत आवश्यक मानने पर दुकान कला मैंने बुझे ना ना से खुचुरा ना दु चार छ आठ दस दस दुई बार बार तीस आ 50 टाँह दिए मुझे दे दिए आ 50 टाँह दिए मुझे दिए 100 टाँह अच्छे छोटे जल्दी पका देमी कि छोटी देमी काटदेव दात नगे खोलदेव दात नगे काटदेव पूरा भल काकुटी पाई कौन सारु 26 किलो आ भाई गण कोड़े किलो आ पुटल 22 किलो आ जो कलरा जी 26 किलो ना काकुड़ी बैगण सारू सब मिसिक 5156 टकर माल किणा है देखा जो आज कौन कौन हो सब हिसाब दे देख कौटा कौन के टोटाल अच्छे फ्रेश फ्रेश माल किणा है जहनी देख पूरा फ्रेश सारू भी बैगण भी पोटल भी शाग फाग आनी जाए दि किलो किला साग कोई किण से आज जो रेट नेला ଅଧିକା ନେଇଗଲା ବରଂ କମ୍ କରିବି ଟଙ୍କା ଖାଉଛି ଖାଉ ସେ କଥା ନୁହେଁ ହଁ
ଆଜି ଏତିକି ସାରା ଆଇଛି କୋବି ଇଏ କଲରା କାକୁଡ଼ି ବିଲାତି ମାଙ୍କଡ଼ଟା କୁଆଡ଼େ ପଳେଇଲା ସକାଳୁ ସକାଳୁ ମାଙ୍କ ବୁଢ଼ା ବାବୁ ମର୍ଣ୍ଣିଂ ୱାର୍କ ଚାଲିଲ ଆଉ ହଁ ମାର୍କେଟ କିଣିକି ପରିବା ନେଇକି ଯାଇନି ପରିବା ନେଇକି ଆଇନି ଆଉ ବିକିବୁନି ହଁ ବିକିମି ପା ମୁଁ ଆସିମି ଘରୁ ସାଙ୍ଗେ ସାଙ୍ଗେ ଔଷଧ ଟିକେ ଖାଇଦେଇକି ଆସିମି ଆଉ ଭଗବାନ କ'ଣ କ'ଣ ସ୍ୱୟଂ ପରମ ବ୍ରହ୍ମ ଭଗବାନ ହେଲା ମୁଖ୍ୟ ଆଉ କିଏ ଆଉ କେହି ନାହିଁ ଚାଲି ଗଡ଼ ରାଜୁ ଭାଇ କ'ଣ ହେଇଛି ଖୁସି ନା ଖୁସି ଅଛ ତ ହଉ ଜଗନ୍ନାଥ କ'ଣ ଖବର ଭଲ ଅଛି ସବୁ ଯାହାକି ଏବେ ସମୟ ସକାଳ 6:30 ଅଲରେଡ଼ି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି କାହିଁକିନା ଭାବିଲି ଇଣ୍ଟ୍ରୋଟା କେଉଁଠି ଦେବି ଟିକିଏ ଗୋଟେ ମିନିଟ୍ ପାର କରିକି ଇଣ୍ଟ୍ରୋଟା ଦେବା ସେଥିପାଇଁ ଦେଇଦେଲି ସୋ ଯାହା ବି ହଉ ଚାଲ କଣ୍ଟିନ୍ୟୁ କର ପେଡ଼ିବ ଗୋଟେ ଖାସିୟତ କ'ଣ ଥାଏ ଜାଣିଛ ଯେ ସବୁ ପୁରା ସକାଳୁ ସକାଳୁ ସବୁ କିଛି ଜିନିଷ ଫ୍ରେଶ୍ ପାଇବ ଏୟାର ଠାରୁ ନେଇକି ସବୁ କିଛି ଫ୍ରେଶ୍ ଆଉ ଫ୍ରେଶ୍ ହିଁ ଲାଗିବ ଆସ ପୁରା ଯେତେ ସକାଳୁ ଯାଉ ତୁମେ ଯେତେବେଳେ ସକାଳୁ ଗଲେ ଦେଖିଲ ପୁରା ମାନେ କୁହୁଡ଼ି ପୁରା ଭରି ଯାଇଥିଲା ଆଉ ଆଗକୁ ତ ଶୀତ ଦିନ ଆସୁଛି ଆହୁରି କୁହୁଡ଼ି ଭରିଯିବ ମଜା ଲାଗିବ ସେତେବେଳେ ଲ ଅଛି ଲ ଏଠି କ'ଣ ଭାଇ କୁନ୍ଦୁରୀ ତୁଳିଆରେ ବ୍ୟସ୍ତ ନା ଭାଇ ଆସିଲା ଜଲ୍ଦି ଆ ପାଠ ପଢ଼ିବୁ ଆଉ ଆସିବୁ ବଦମାସି କରିବୁନି ହେଲା କଣ୍ଟା ପଡ଼ିଛି ତୁ କାଢି ଦେବୁନି ତୋ ବୁଢ଼ା ମାନ ମାଣ୍ଡି ଦେବନି କାଢ଼ିବୁନି ତୋ ହାତରେ ଗଳିଯିବ କେମିତି ତୁ କଣ୍ଟାଟାକୁ ଧରିବୁ ତୋ ହାତରେ ପୁଣି କେମିତି ଗଳିବ ମମି ଜାନ ଆଜି ଦେଖିବୁ ନା କେତେ ଜିନିଷ ଆଣିଛି ତୁ ତୋର ଖାଇବୁଲି ଦୁନିଆ ଜିନିଷ ନେଇକି ଆଇଛି ଦେଖିବୁ ନା ମୋତେ ଦେହ ଟିକେ ହେଲା ଏଇ ଯେଉଁ ମେଡ଼ିସିନ ଖାଇଦିଏ ଚାରି ଛଅ ଆହୁରି 8 ମେଡ଼ିସିନ ରହିଲାଣି କ'ଣ କରିଲ ଚା କରୁ ଥାମ ଆସିଆ ସାଙ୍ଗେ ସାଙ୍ଗେ ଫ୍ୟାନ୍ ବନ୍ଦ ବାନ୍ଦ କରିଦିଏ ଅଯଥାରେ କିଛି ଚଳେଇବାନି ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବାନି ଅଯଥାରେ ମା ହ୍ୟାଲୋ ଯାଉଛି ମାର୍କେଟ ହଁ ଆମ ଦୂର କିଛି କିଣିକି ରଖିବୁ ଲୋ ମା ହଁ ରଖିବୁ ଆମର ବାଛିବୁ ମୁଁ ବିରି କିଲେ ନେଇ ଆସିବି ଲୋ ବଢ଼ିଆ ଛାତ ହେଲା ମାନେ ବଢ଼ିଆ ତୁ ବି ତୋର ଏଇଠି ଧାନ ମୁଁ ଟିକେ କିଣିମି ଏଇଠି ଧାନ ଶୁଖିବା ପାଇଁ ଆମର ପୁରା ସିଷ୍ଟମ ହେଇଗଲା ଲୋ ସବ ସବୁଟା ଉଠି ନବୀ ନା ଇଏ ଦେଖିବ ହେଲା ଇଏ ଯେତେବେଳେ ବଡ଼ ହବ ଦେଖିବ ତା ଛୁଆ ବେଳର ଇଏଟା ନବୀ ନା ନବୀ ନାରେ ସବୁଠି ଚିହ୍ନା ଗୋଟେ ଶସ୍ତା ମୋଟିଭେସନ ଦେଉଛି ଶୁଣ ଯେଉଁ କେବେ କାହା କଥା ଶୁଣନ୍ତୁନି ହେଲା କେବେ ଶୁଣିବ ମାନେ ସବୁବେଳେ ଡିପ୍ରେସନକୁ ଯିବ ଆରେ ଦୁନିଆ ଲୋକ କେହି ତୁମକୁ ହେଲ୍ପ କରିବେନି ଖାଲି କହିବେ ସବୁ ଏସା ହେଇଗଲା ତେସା ହେଇଗଲା ଏଇଟା ଭୁଲ ସେଟା ଭୁଲ ବାପରେ ଖାଲି ବାରିବେ ହେଲା କେହି କହିବେନି ଯେ ଏଇଟା ତୁ ଠିକ୍ କଲୁ କାହିଁକି କେହି କୁହନ୍ତିନି ସେସବୁ ହେଲା କି ସେଥିପାଇଁ ଜୀବନରେ ଯାହା ବି କର ଭଲ କାମ କର ବହୁତ ସାରା ପଇସା ଇନକମ୍ କର ଭଲ ୱେରେ ଆଉ କାହା କଥା ଶୁଣନି ଭଲ ରୁହ ସବୁବେଳେ ସ୍ମାଇଲ୍ କରିଚାଲ ସବୁକିଛି ସମ୍ଭବ ହେଇଯିବ କାହିଁକିନା ଏଠି ତୁମେ କିଛି ନେଇକି ଆସିନଥିଲ ଆଉ କିଛି ନେଇକି ଯିବ ଯାହା ବି ପଇସା ଇନକମ୍ କରିବ ସବୁ ଏଇଠି ଖର୍ଚ୍ଚ କରିବ ଆଉ ଏଇଠି ହିଁ ସବୁ ତାକୁ ଇଏ କରିକି ଯିବ ଏଇଟା କ'ଣ ବିକ୍ରି ହେଇନି କି ଏଇଟା କ'ଣ ବିକ୍ରି ହେଇନି କି ସ
ସାରୁ ପ୍ରୋବ୍ଲେମ୍, ସାରୁ ବାଛିଆ ସିଝିବ ନ ସିଝିବ ବହୁତ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ନା ନାହିଁ ସାରୁ ବାଛିଆଟା ଗୋଟେ ପ୍ରୋବ୍ଲେମ୍ ନା ନାହିଁ ଆଉ ଗୋଟେ ସିଝିବ ସେଇ ପା ଡର ମାଡ଼ୁଛି 40 ଟଙ୍କା ବଢ଼ିଆଟେ ଦିଅ ବନେଇକି କ'ଣ ଖାଇସାରିଲଣି ନା ଡେଲି ଖାଉଛ କାଇଁ ଆମକୁ ଡାକୁନ ହଁ ପୋଟଳ ବାଇଗଣ ହଁ ଘର ଦ୍ୱାର ଛାଡ଼ି ଦେଇ ଯିବ ନା ନେଟିଭ୍ ପ୍ଲେସ୍ ନାଇଁ କିନ୍ତୁ ସେମାନେ ସେ ବେଙ୍ଗଲୋରରେ ଯିଏ ରହୁଛନ୍ତି ସେ ମାନେ ସ୍ୱର୍ଗପୁରୀ ଯାହା ବେଙ୍ଗଲୋର ସେ ସବୁ ଜିନିଷର ସୁବିଧା ସେଠି ମୌସମ ସେଠି ଗରମ ନାହିଁ ସବୁ ଭଲ କିନ୍ତୁ ନିଜ ଜାଗାକୁ ଛାଡ଼ି ଦେଇଛି ଯିବା ଭାରି କଷ୍ଟ ହଉଛି କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି ନା ହଁ ଖାଇ ରଖୁଛି ଡାଲି ଟିକେ ହେନେ ଛେନା ଟିକେ ତରକାରୀ ହେନେ ଦୋକାନରେ ବସିତେ ବସିତେ ବେଳେ ଟାଇମ୍ ହେଇଗଲା 10:30 ବେଳେ ଉଠେଇକିନା ପଳେଇବା କାହିଁକି ଖରାପ ଜୋର ହେଲାଣି ଲୋକମାନଙ୍କର ବି ଦେଖା ନାହିଁ ଏତେ ଶୀଘ୍ର ଦେବ ଉଠିବା ଟିକେ ବସ୍ ଏଇଠି ପୁରା ମାରିଦେବା ପୁରା ଲାଟ୍ କରିଦେବା କରିଦେବା ରଖ ଛାଟିଦେଲା ବାଦାମ ଫାଦାମ ସବୁ ଛାଟିଦେଲା ଭଗବାନ ବା ପଖାଳି ବାଡ଼ିଦେ ବାଡ଼ିଦେ ମୁଁ ଖାଇଦେ ଅଳ୍ପ ପଖାଳ ଶୁଣି ଆମ ଘରେ ଗୋଟେ ଲଙ୍କା ତୁ ରହୁ ଇଏ କର ଏଇ କଦଳୀ ଭଜା କ'ଣ ହେଇଛି ଆଉ କ'ଣ ଖାଇବି କ'ଣ ବିକ୍ରି ଯୋଉ ଆଜିକା ଇଏ ଯାହା କହୁଛି ସବୁବେଳେ ଭାତ ଯୋଉଟା ବି ହଉ କାକୁଡ଼ି ଖାଅ ଦେହ ଠିକ ରହିବ ଖାଇଲା ଖାଇଲା ଯିଏ ତାର ବଞ୍ଚିଲା ବଞ୍ଚିଲା ଯିଏ ତାର